ମୁଖିଆଙ୍କୁ ବାନ୍ଧି ପକାଇଲେ, ଝିଅର ମୁଣ୍ଡରେ ବନ୍ଧୁକ ଲଗାଇଲେ, ଘରର ସିସିଟିଭିକୁ ଘୋଡ଼ାଇ ଦେଇଥିଲେ। ଆଉ ଏସବୁ ପରେ ଘରୁ ଡକାୟତମାନେ ଲୁଟି ନେଲେ ଗହଣା ଆଉ ଟଙ୍କା। ଏଭଳି ଏକ ଘଟଣା ଘଟିଥିଲା କଟକ ଜିଲ୍ଲା ସାଲେପୁର ବ୍ଲକର ସୌରୀ ପଞ୍ଚାୟତରେ। ପଞ୍ଚାୟତର ଜାହାଙ୍ଗୀରବାଦ ଗାଁର ବିଜୟ ମହାନ୍ତିଙ୍କ ଘରେ ଗତକାଲି ରାତିରେ ହୋଇଥିଲା ଏଭଳି ଲୁଟପାଟ। ଦେଖନ୍ତୁ ଡକାୟତମାନେ କିଭଳି କରିଥିଲେ ଲୁଟପାଟ, ଯାହାକୁ ନେଇ ଘର ମାଲିକ ବିଜୟ ମହାନ୍ତି ସାଲେପୁର ଥାନାରେ କରିଥିଲେ ଅଭିଯୋଗ। ଅଭିଯୋଗ ଆଧାରରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ହେଲେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଘଟିଛି ଘଟଣା। ଘଟଣାଟି ମନେ ପକାଇ ଦେଇଛି ପଡ଼ୋଶୀ ମାହାଙ୍ଗା ବ୍ଲକର କାନପୁର ଅଞ୍ଚଳର ଭଳି। ସାଲେପୁର ସବ୍ ଡିଭିଜନାଲ ପୋଲିସଙ୍କ ପରିସରରେ ଆସୁଛି ସାଲେପୁର, ମାହାଙ୍ଗା, ଭଦ୍ରେଶ୍ୱର, ନିଶ୍ଚିନ୍ତକୋଇଲି ଓ ନେମାଳ ଥାନା। କିଛି ଦିନ ତଳେ ମାହାଙ୍ଗା ଥାନା କାନପୁର ଅଞ୍ଚଳରୁ ପୋଲିସ ଜବତ କରିଥିଲା 30ରୁ 40 ବାଇକ୍। ଆଉ ଏଇ ବାଇକ୍ ଗୁଡ଼ିକ ମଧ୍ୟରେ ଥିଲା ଅନେକ ଗୁଡ଼ିଏ ବନ୍ଧକ ବାଇକ୍ ଆଉ କିଛି ଚୋରା ବାଇକ୍। ସେତେବେଳେ ସେଇ ଘଟଣା ବେଶ ଚର୍ଚ୍ଚାରେ ଥିଲା। ଆଉ ଆଜି ସେଇଭଳି ଘଟଣା ଘଟିଛି ସାଲେପୁରର ଜାହାଙ୍ଗୀରବାଦରେ। ଦେଖନ୍ତୁ କିଭଳି ଗଦା ହୋଇଛି 100ରୁ ଉର୍ଦ୍ଧ୍ୱ ବାଇକ୍। ଖାଲି ବାଇକ୍ ନୁହେଁ, ଚାରି ଚକିଆ ଯାନ ବି ରହିଛି। ପ୍ରଶ୍ନ ଉଠୁଛି, ଘର ମାଲିକ କ'ଣ କରିଛନ୍ତି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍? ଏନେ ଘର ମାଲିକଙ୍କୁ ପଚାରିଲେ ମିଳୁନି ଉତ୍ତର। ହେଲେ ଘର ମାଲିକ ବେଶ କିଛି ବର୍ଷ ହେଲା ସୁଧିଆ କାରବାର କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଖାଲି ସୁଧିଆ ନୁହେଁ, ଗାଡ଼ି ବନ୍ଧକ ମଧ୍ୟ ରଖୁଥିବା ଶୁଣିବାକୁ ମିଳୁଛି। ହେଲେ ଏନେଇ ଘର ମାଲିକ ମୁହଁ ଖୋଲୁନାହାନ୍ତି। ଘର ମାଲିକ ଯେଉଁ ଆଧାରରେ ଅଭିଯୋଗ କରିଛନ୍ତି, ସେଇ ଆଧାରରେ ପୋଲିସ ତଦନ୍ତ କରିବ ନା ବାସ୍ତବତାକୁ ନେଇ ତଦନ୍ତ ଜାରି ରଖିବ, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଘର ମାଲିକ ଅଭିଯୋଗ କରିଛନ୍ତି, ଝିଅ ବାହାଘର ଲାଗି ଜମି ବିକା ଟଙ୍କା ସହିତ ଗହଣା ରଖିଥିଲେ, ଯାହାକି ଚୋରି ହୋଇଯାଇଛି। ପ୍ରଶ୍ନ ଉଠୁଛି, ଯେଉଁ ଘରେ ଏତେ ଦାମୀ ଦାମୀ ଗାଡ଼ି ରହିଛି, ମାତ୍ର 90,000 ଟଙ୍କା ପାଇଁ ବିଜୟ ମହାନ୍ତି ଅଭିଯୋଗ କରିଛନ୍ତି ନା ଅନ୍ୟ କିଛି, ଯାହାକି ତଦନ୍ତ ପରେ ଜଣାପଡ଼ିବ। ହେଲେ ଏଇଠି ଗୋଟିଏ କଥା କହିବାର ଅଛି, ଯଦି ବିଜୟ ମହାନ୍ତି ସୁଧିଆ ଓ ବନ୍ଧକ କାମ କରୁଥିଲେ, ଏନେଇ ପୋଲିସ ପାଖରେ ଖବର ଅଛି ନା ନାହିଁ? ଯଦି ପୋଲିସ ଜାଣିଥିଲା, ତାହେଲେ କ'ଣ ନେଇଥିଲା ଆକ୍ସନ୍? ଆଉ ଯଦି ଜାଣିନଥିଲା, ତାହେଲେ କ'ଣ ନେବ ଆକ୍ସନ୍? ନିକଟରେ ନୂଆ ହୋଇ ଥାନାକୁ ଆସିଛନ୍ତି ଜଣେ ମହିଳା ଆଇଆଇସି। ଦେଖିବାକୁ ବାକି ରହିଛି ଆଇଆଇସିଙ୍କ ସନ୍ଧାନୀ ଆଖି କ'ଣ ବାହାର କରୁଛି ସତ, ନା ତଦନ୍ତର ଆଳରେ ଉନ୍ମୋଚିତ ଘଟଣା ରହିଯିବ ପରଦାର ଆଢୁଆଳରେ। Bureau report, NTV.